ମହାରାଷ୍ଟ୍ରରେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲା ସାହେବ ଠାକରେଙ୍କ ଦ୍ୱାରା ଗଠିତ ଶିବସେନାର ଅସଲ ଉତ୍ତରାଧିକାରୀ କୁହାଯାଉଥିବା ତାଙ୍କ ପୁତୁରା ରାଜ ଠାକରେଙ୍କୁ ପଛରେ ପକାଇ ବାଲା ସାହେବ ନିଜ ପୁଅ ଉଦ୍ଧବ ଠାକରେଙ୍କୁ ଦଳର କମାଣ୍ଡ ଦେଲେ। ପରିଣାମ ସ୍ୱରୂପ ରାଜ ଠାକରେ ଦଳ ଛାଡ଼ି ନୂଆ ପାର୍ଟି ଏମଏନଏସ୍ ଗଠନ କଲେ। ସେତିକିରେ ଏହି କନ୍ଦଳ ସରିଲାନି। ପରବର୍ତ୍ତୀ ସମୟରେ ଏକନାଥ ସିନ୍ଦେ ବିଦ୍ରୋହ କରି ଅସଲ ଶିବସେନାକୁ ହିଁ ନିଜ ନିୟନ୍ତ୍ରଣକୁ ନେଇଗଲେ। ଠିକ୍ ସେହିପରି ଶରଦ ପାୱାରଙ୍କ ଏନସିପି ଦଳରେ ମଧ୍ୟ ତାଙ୍କ ପୁତୁରା ଅଜିତ ପାୱାର ଏବଂ ଶରଦଙ୍କ ଝିଅ ସୁପ୍ରିୟା ସୁଲେଙ୍କ ମଧ୍ୟରେ ଉତ୍ତରାଧିକାରୀ ଯୁଦ୍ଧ ହେଲା। ଶରଦ ପାୱାର ନିଜ ଝିଅକୁ ଆଗକୁ ବଢ଼ାଇଥିବାରୁ ଅସନ୍ତୁଷ୍ଟ ହୋଇ ଅଜିତ ପାୱାର ବିଧାୟକମାନଙ୍କୁ ନେଇ ଦଳ ଭାଙ୍ଗିଦେଲେ ଏବଂ ଅସଲ ପାର୍ଟି ଚିହ୍ନ ହାସଲ କରିନେଲେ। ବିହାରରେ ଲାଲୁ ପ୍ରସାଦ ଯାଦବଙ୍କ ଗୋଟିଏ ବଡ଼ ନାଁ। ତାଙ୍କର ରାଜନୀତି, ତାଙ୍କର ଭାଷା ଆଜି ମଧ୍ୟ ଅଲଗା ପ୍ରଭାବ ରଖେ। କିନ୍ତୁ ଲାଲୁ ଜେଲ୍ ଯିବା ପରେ ଦଳର ନିୟନ୍ତ୍ରଣ କାହା ପାଖରେ? ତେଜସ୍ୱୀ, ତେଜ ପ୍ରତାପ, ରାବିଡ଼ି ଦେବୀ। ଏମାନଙ୍କୁ ନେଇ ଦଳ ଧୀରେ ଧୀରେ ପରିବାର କେନ୍ଦ୍ରିକ ହୋଇଗଲା। ତେଜସ୍ୱୀ ନିଶ୍ଚୟ ଆଜି ବିକଳ୍ପ ଭାବେ ଉଠିଛନ୍ତି। କିନ୍ତୁ ପ୍ରଶ୍ନ ଆଜି ମଧ୍ୟ ରହିଛି, ଆରଜେଡି କେବଳ ଲାଲୁ ପରିବାରର ଦଳ ନା ରାଜ୍ୟର ବିରୋଧୀ ଦଳ? ଉତ୍ତରପ୍ରଦେଶରେ ସବୁଠାରୁ ବଡ଼ ରାଜନୈତିକ ପରିବାର ହେଲା ଯାଦବ ପରିବାର। ଏହି ଯାଦବ ପରିବାରରେ ମଧ୍ୟ 2017ରେ ନିର୍ବାଚନ ପୂର୍ବରୁ ଏକ ବଡ଼ ମହାଭାରତ ଦେଖିବାକୁ ମିଳିଥିଲା। ମୁଲାୟମ ସିଂ ଯାଦବଙ୍କ ଭାଇ ଶିବପାଲ ଯାଦବ ଏବଂ ପୁଅ ଅଖିଳେଶ ଯାଦବଙ୍କ ମଧ୍ୟରେ ଦଳ ଉପରେ କବ୍ଜା କରିବାକୁ ନେଇ ଏଭଳି ଯୁଦ୍ଧ ହେଲା ଯେ ଅଖିଳେଶ ନିଜ ପିତା ମୁଲାୟମ ସିଂ ଯାଦବଙ୍କୁ ଜାତୀୟ ସଭାପତି ପଦରୁ ହଟାଇ ନିଜେ ଦଳର ସର୍ବେସର୍ବା ପାଲଟିଗଲେ ଏବଂ କକା ଶିବପାଲ ଯାଦବଙ୍କୁ ଦଳରୁ ବାହାର କରିଦିଆଗଲା। ଦର୍ଶକ ବନ୍ଧୁ, ଏହିସବୁ ଜାତୀୟ ଉଦାହରଣ ଦେଖିବା ପରେ ଏବେ ଆମ ଓଡ଼ିଶାର ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଉଠୁଛି। ଓଡ଼ିଶାରେ ବିଗତ 24 ବର୍ଷ ଧରି ଶାସନ ଗାଦିରେ ଥିବା ଏବଂ ଓଡ଼ିଶାର ସବୁଠାରୁ ସଫଳ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ବା ବିଜେଡିରେ ଭବିଷ୍ୟତ କ'ଣ ହେବ? ବିଜେଡିର ସର୍ବେସର୍ବା ନବୀନ ପଟ୍ଟନାୟକଙ୍କର କୌଣସି ପାରିବାରିକ ଉତ୍ତରାଧିକାରୀ ନାହାନ୍ତି। ଗତ ନିର୍ବାଚନରେ ଦଳ କ୍ଷମତାରୁ ଦୂରେଇ ଯିବା ପରେ ଏବେ ଦଳର ଦ୍ୱିତୀୟ ସ୍ତରର ନେତୃତ୍ୱ କିଏ ନେବ ତାକୁ ନେଇ ଏକ ଅଦୃଶ୍ୟ ଦ୍ୱନ୍ଦ୍ୱ ଚାଲିଛି। ଇତିହାସ କହୁଛି, ଯେଉଁ ଆଞ୍ଚଳିକ ଦଳ ନିଜର ସଠିକ୍ ଏବଂ ଗ୍ରହଣଯୋଗ୍ୟ ଉତ୍ତରାଧିକାରୀ ସମୟ ଥାଉ ଥାଉ ପ୍ରସ୍ତୁତ କରିପାରିନାହିଁ, ସେହି ଦଳଗୁଡ଼ିକ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ବିଭାଜନର ସାମ୍ନା କରିଛନ୍ତି। ଆଞ୍ଚଳିକ ଦଳଗୁଡ଼ିକର ଇତିହାସ ଏବଂ ସେମାନଙ୍କର ଏହି ପାରିବାରିକ କ୍ଷମତା ଯୁଦ୍ଧ ଆମକୁ ଏହା ଶିଖାଏ ଯେ ରାଜନୀତିରେ ଯେତେବେଳେ ଆଦର୍ଶ ପଛରେ ରହିଯାଏ ଏବଂ ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଆଗକୁ ଚାଲିଆସେ, ସେତେବେଳେ ବଡ଼ ବଡ଼ ସାମ୍ରାଜ୍ୟ ମଧ୍ୟ ତାସର ଘର ଭଳି ଭାଙ୍ଗିଯାଏ। ପରିବାରବାଦରୁ ବାହାରି ଯେଉଁ ଦଳ ତଳ ସ୍ତରରେ ଯୋଗ୍ୟ ନେତାଙ୍କୁ ନିଜ ଉତ୍ତରାଧିକାରୀ ବାଛିବ, ସେହି ଆଞ୍ଚଳିକ ଦଳ ହିଁ ଗଣତନ୍ତ୍ରରେ ଦୀର୍ଘ ଦିନ ଧରି ତିଷ୍ଠି ରହିପାରିବ। ଆପଣଙ୍କ ମତରେ ଆଞ୍ଚଳିକ ଦଳଗୁଡ଼ିକର ଏହି ବିଭାଜନ ପାଇଁ କ'ଣ ପରିବାରବାଦ ହିଁ ସବୁଠାରୁ ବଡ଼ ଦାୟୀ? ଓଡ଼ିଶାର ଆଞ୍ଚଳିକ ଦଳ ବିଜେଡିରେ ଭବିଷ୍ୟତ ଆଗକୁ କ'ଣ ହେବ ବୋଲି ଆପଣମାନେ ଭାବୁଛନ୍ତି? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ନମସ୍କାର।